ତ ସାଙ୍ଗମାନେ, ଆଜି ମୁଁ ଅଫିସରୁ ଆସିଲା ପରେ, ଜେନେରାଲି ଅଫିସରୁ ଆସିଲା ପରେ ଟିକେ ଟାୟାର୍ଡ଼ ଲାଗେ, କିଛି କରିବା ପାଇଁ ଇଚ୍ଛା ହୁଏନି, ରେଷ୍ଟ ନେବା ପାଇଁ ଇଚ୍ଛା ହୁଏ। ତ ଆଜି ଅଫିସରୁ ଆସିଲା ପରେ କାହିଁକି ଜାଣି ଇଚ୍ଛା ହେଲା, ଏତେ ଦିନ ପରେ ମୁଁ କହିଲି ଭିଉଅର୍ ମାନେ ବହୁତ ଅପେକ୍ଷା କଲେଣି, ଏପର୍ଯ୍ୟନ୍ତ କିଛି ନୂଆ ଭିଡ଼ିଓ ବି ମୋର ଆସିନି। ତ ଭିଉଅର୍ ମାନଙ୍କ ପାଇଁ କିଛି ନୂଆ କିଛି ଗୋଟେ କରିବା। ତ ସେଥିପାଇଁ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ କରୁଛି, ଗୋଟେ ଛୋଟ ରେସିପିଟେ କରିବି ଯେଉଁଟାକି ଆପଣମାନେ ସମସ୍ତେ ଘରେ କରୁଛନ୍ତି ଏବଂ ଖାଉଛନ୍ତି। ତ ସେଇ ଛୋଟ ରେସିପିଟି କରିକି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଡେରି ନକରି ମୁଁ ଆପଣଙ୍କୁ ମୋ ସିକ୍ରେଟ୍ ଏବେ ରିଭିଲ୍ କରୁଛି। ତ ଆଜି ମୁଁ କରିବାକୁ ଯାଉଛି ଆପଣମାନଙ୍କ ପାଇଁ ବାଇଗିଣୀ। ତ ଆପଣମାନେ ସମସ୍ତେ ନିଶ୍ଚୟ ବର୍ଷା ଦିନେ ହେଉ କିମ୍ବା ଖରାଦିନେ ହେଉ, ଯେକୌଣସି ଦିନେ ଆପଣମାନେ ବାଇଗିଣୀ ଘରେ ତିଆରି କରନ୍ତି ଏବଂ ଖାଆନ୍ତି। ତ ଆଜି ଯେହେତୁ କେହି ନାହାନ୍ତି ରୁମ୍ରେ, ମୁଁ ଏକା ଅଛି, ତ ବାହାରେ ଜଳଖିଆ କରିବାକୁ ମୁଁ ଜେନେରାଲି ବେଶୀ ପସନ୍ଦ କରେ ନାହିଁ। ତ ସେଥିପାଇଁ ଭାବିଲି ଆଜି ବାଇଗିଣୀ ତିଆରି କରିବି ଆଉ ନିଜ ହାତରେ ତିଆରି କରିବି ଏବଂ ଖାଇବି। ତ ସେଥିପାଇଁ ମୁଁ ପ୍ରସ୍ତୁତିରେ ବସି ପଡ଼ିଛି ଏବଂ ସେଥିପାଇଁ ମୁଁ ଗୋଟେ ବାଇଗଣ ନେଇଛି, ତାକୁ ଧୋଇକି ଭଲ ଭାବେ ରଖି ନେଇଛି। ଯେହେତୁ ମୁଁ ନିଜ ପାଇଁ କରୁଛି ତ ଗୋଟେ ବାଇଗଣରେ ହିଁ ହେଇଯିବ, ଚଳିବ। ତ ସେଥିପାଇଁ ଗୋଟେ ବାଇଗଣ ହିଁ ନେଇଛି ଏବଂ ତାକୁ ଭଲ ଭାବେ ଧୋଇକି ମୁଁ ରଖିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ବାଇଗିଣୀ ରେସିପି। ଏବେ ଆମେ ବାଇଗଣଟିକୁ ଭଲ ଭାବେ କାଟିବା। ବାଇଗଣଟିକୁ ପନିକି ସାହାଯ୍ୟରେ ଆମେ ଏବେ ବାଇଗଣକୁ କାଟିବା, ଛୋଟ ଛୋଟ ସ୍ଲାଇସ୍ ସ୍ଲାଇସ୍ କରି କାଟିବା। ପୁରା ପତଳା ପତଳିଆ କରି କାଟିଲେ ବହୁତ ଭଲ ଜେନେରାଲି ହେବ, କାରଣ ମୋଟା ରହିଲେ ତା ଭିତର ଗୁଡ଼ା ଠିକ୍ରେ ଛାଣି ହେବନି ଆଉ ସିଝିବନି, ମଝିଟା ଯେମିତି କଞ୍ଚା ଟାଇପ୍ର ରହିଯିବ। ତ ସେଥିପାଇଁ ମୁଁ ତାକୁ ଏଇଭଳି ସ୍ଲାଇସ୍ ସ୍ଲାଇସ୍ କରି ପୁରା ପତଳା ପତଳା କରି କାଟିଛି, ଯାହାଫଳରେ କି ଏଇଟା ଭଲରେ ଛାଣି ହେଇଯିବ ଆଉ ସିଝିଯିବ। ତ ଏଟାକୁ ମୁଁ ଏମିତି ପତଳା ପତଳା କରି ପୁରା ବାଇଗଣଟିକୁ କାଟି ନେବି। ପୁରା ବାଇଗଣଟିକି ସମ୍ପୂର୍ଣ୍ଣ ରୂପେ ପତଳା ପତଳା ସ୍ଲାଇସ୍ କରିକି, ଛୋଟ ବେଶୀ ମାନେ ମୋଟା ନ କରି ପୁରା ପତଳା ପତଳା ସ୍ଲାଇସ୍ କରି କାଟି ନେଉଛି ବାଇଗଣଟିକୁ। ତ ବାଇଗଣ କଟା ବି ସରିଗଲା। ଏଇଭଳି ସ୍ଲାଇସ୍ ପୁରା ପତଳା ପତଳା କରି ପୁରା କାଟି ନେଇଛି ବାଇଗଣଟିକୁ। ବାଇଗିଣୀ ଛାଣିବା ପାଇଁ ଆମେ ବାଇଗିଣୀର ଆଣ ତିଆରି କରିବା, ଯେଉଁଟାକି ବଟର୍ କୁହନ୍ତି। ସେ ବଟର୍ଟା ପ୍ରସ୍ତୁତ କରିବା। ବେସନ ଆଉ କିଛି ମୁଁ ନେଇଛି କର୍ଣ୍ଣଫ୍ଲୋର୍, ତାକୁ ମିଶାଇକି ଲୁଣ ଏବଂ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆପଣ ୟୁଜ୍ କରିପାରିବେ କି ଅଲଗା ଯାହା ବି ମସଲା ଆପଣ ୟୁଜ୍ କରନ୍ତି ତାକୁ ବି ୟୁଜ୍ କରିପାରିବେ। ତ ଜେନେରାଲି ମୁଁ ଲୁଣ ହିଁ ପକାଇବି, ଆଉ କିଛି ମସଲା ପକାଇବି ନାହିଁ। ତ ଚାଲନ୍ତୁ ଆଣ ପ୍ରସ୍ତୁତ କରିବା। ଆଣ ପ୍ରସ୍ତୁତ ପାଇଁ ମୁଁ ନେଇଛି କିଛି ବେସନ ଆଉ ସେଥିପାଇଁ କିଛି କର୍ଣ୍ଣଫ୍ଲୋର୍ ବି ମୁଁ ୟୁଜ୍ କରିବି। କର୍ଣ୍ଣଫ୍ଲୋର୍ ବି ନେଇଛି। କିଛି କର୍ଣ୍ଣଫ୍ଲୋର୍କୁ ଆମେ ବର୍ତ୍ତମାନ ଗୋଟେ ପାତ୍ରରେ ନେଇଯିବା। ଏବଂ ତାପରେ କିଛି ବେସନ ଆଡ଼୍ କରିବା। ଠିକ୍ ଅଛି, ଆମେ ଅଳ୍ପ କିଛି କ୍ୱାଣ୍ଟିଟିର ବେସନ ନେଲେ ଏବଂ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ନେଲେ ତାକୁ ମିଶ୍ରଣ ପ୍ରସ୍ତୁତ କରିବା। ଏବେ ଆମେ କ'ଣ କରିବା ନା କିଛି ପାଣି ମିଶାଇକି ଆଣ ପ୍ରସ୍ତୁତ କରିବା। ତ ମନେ ରଖିବେ, ପାଣି ମିଶାଇଲା ବେଳେ ଟିକେ କେୟାରଫୁଲି ମିଶାଇବେ, କାରଣ ଯଦି ଆଣଟି ବେଶୀ ପାଣିଆ ହେଇଗଲା ପୁଣି ଆପଣଙ୍କୁ ଆଉଥରେ କର୍ଣ୍ଣଫ୍ଲୋର୍ ଆଉ ବେସନ ପୁଣି ମିଶାଇକି ଆଣକୁ ଠିକ୍ କରିବାକୁ ପଡ଼ିବ। ତ ଦେଖିକି ପାଣି ମିଶାଇଲା ବେଳେ ଠିକ୍ କ୍ୱାଣ୍ଟିଟିର ପାଣି ମିଶାଇବେ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ଠିକ୍ ପରିମାଣର ପାଣି ମିଶାଇବେ। ଏବେ ଆମେ ଅଳ୍ପ କିଛି ପରିମାଣର ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେମିତିକି ଲୁଣିଆ ନ ହେବ, ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଲୁଣ ଆଡ଼୍ କଲେ ଲୁଣ ଟିକେ ମିକ୍ସ କରିଦେବେ ଭଲ ରୂପେ। ତ ଏବେ ଆମର ବଟର୍ ପ୍ରସ୍ତୁତ ହେଇଯାଇଛି। ଏଇ ବଟର୍ରେ ଆମେ ବାଇଗଣ ଗୁଡ଼ା ଯେଉଁ କଟା ହେଇଥିଲା ପୂର୍ବରୁ ତାକୁ ଆ ଦେହରେ ବୁଡ଼େଇକି ତେଲ ଗରମ କରି ଛାଣିବା। ଯିବା କିଚେନ୍କୁ ଏବଂ ଆରମ୍ଭ କରିବା ଆମର ରେସିପି। ତ ଏଇଟା ଆମର ରେସିପି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ କିଚେନ୍କୁ ଏଣ୍ଟ୍ରି କଲେ। ଏଇଟା ଆମର ଛୋଟ କିଚେନ୍। ତ ଏଇଠି ସବୁ ରୋଷେଇ ହୁଏ ଆମର ଡେଲି। ତ ଏଇ କିଚେନ୍ରେ ଆମେ ବର୍ତ୍ତମାନ ରୋଷେଇ କରିବା। ତ ଏବେ ଆମେ ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରିନେବା। ଗ୍ୟାସ୍ ଅନ୍ ହେଇଗଲା ଏବଂ ବର୍ତ୍ତମାନ ଗ୍ୟାସ୍ଟିକୁ ପୁରା ସିମ୍ ପୋଜିସନ୍ରେ ରଖିନେବା ଏବଂ କଡ଼େଇ ବସେଇବା। ଗୋଟେ ଛୋଟ କଡ଼େଇ ତାପରେ ଆମେ ବସେଇବା। ଏବେ କଡ଼େଇ ବସିଯାଇଛି। ବର୍ତ୍ତମାନ ଟିକେ ତାତିବାକୁ ସମୟ ଲାଗିବ, ତ ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିନେବା। କଡ଼େଇଟି ତାତିଗଲେ ତା ଦେହରେ ତେଲ ଦେବା। କଡ଼େଇ ତାତିଗଲା। ଏବେ ଆମେ କ'ଣ କରିବା ନା ତା ଦେହରେ କିଛି ରିଫାଇନ୍ ଅଏଲ୍ ଦେବା, ପିଓର ରିଫାଇନ୍ ଅଏଲ୍। ଏବେ ତେଲକୁ ତାତିବା ପାଇଁ ଛାଡ଼ିଦେବା କିଛି ମିନିଟ୍, 3-4 ମିନିଟ୍ ଛାଡ଼ିଦେବା। ତେଲ ତାତିଗଲେ ଆମେ ତା ଦେହରେ ବାଇଗଣୀ ଛାଣିବା। ଏବେ ପୂର୍ବରୁ କାଟି ରଖିଥିବା ବାଇଗଣକୁ ଆମେ ଆଣରେ ଗୋଳେଇବା। ବାଇଗଣ ଗୁଡ଼ିକୁ ଆଣରେ ଏମିତି ପକାଇଦେବା। ପକାଇକି ତାକୁ ଟିକେ ହାତରେ ଭଲରେ ମିଶାଇଦେବା, ଯେମିତି ଚାରିଆଡ଼େ ଆଣ ଗୁଡ଼ା ଲାଗିଯିବ। ସେଇଭଳି ଆମେ କ'ଣ କରିବା ନା ବାଇଗଣକୁ ମିଶାଇଦେବା ଆଣ ସହିତ। ତ ଏବେ ଭଲ ଭାବେ ଏ ଆଣରେ ବାଇଗଣ ଗୁଡ଼ିକ ମିଶିଯାଇଛି। ତ ଏବେ ଏହାକୁ ନେଇକି ଆମେ କଡ଼େଇରେ ପକାଇବା। ତେଲ ବି ତାତି ଯାଇଛି ଭଲ ରୂପେ। ତ ଆରାମରେ ଆମେ ବାଇଗଣ ଗୁଡ଼ିକୁ ନେଇକି କଡ଼େଇରେ ପକାଇବା। ବର୍ତ୍ତମାନ ବାଇଗଣ ଗୁଡ଼ିକ ତେଲରେ ପଡ଼ିଯାଇଛି। ଗ୍ୟାସ୍ ପୁରା ସିମ୍ରେ ବି ଅଛି। ମୁଁ ଅଳ୍ପ ତେଲ ଦେଇଛି, କାରଣ ତେଲ ବଳିଲେ ତାକୁ ୟୁଜ୍ କରିବା ବି ପୁଣି ରହିଯିବ ତେଲ କଡ଼େଇରେ। ତ ସେଥିପାଇଁ ମୁଁ ଅଳ୍ପ ତେଲ ଦେଇକି ଛାଣୁଛି ତାକୁ। ତାକୁ ଆମେ ଓଲଟେଇ ଦେବା। ଏବେ ଗ୍ୟାସ୍ ଟିକେ ବଢ଼େଇ ଦେବା। କିଛି ସମୟ ପାଇଁ ଏମିତି ଛାଡ଼ିଦେବା, ତାକି ଗୋଟେ ପଟ ଭଲ ରୂପେ ହେଇଗଲେ ଆର ପଟକୁ ଆମେ ଓଲଟେଇ ଦେବା। ବାଇଗଣକୁ ଭଲ ରୂପେ ଛାଣିବା, ତାକି କଞ୍ଚା ଅଂଶ ରହିବନି କି ଚିପଚିପା ରହିବନି। ଭଲ ରୂପେ ଛାଣିଲେ କ୍ରିସ୍ପି ଲାଗିବ ଏବଂ ଖାଇବାକୁ ବଢ଼ିଆ ଲାଗିବ। ଆସ୍ତେ ଆସ୍ତେ ବାଇଗଣୀ ଗୁଡ଼ିକ ବ୍ରାଉନ୍ କଲର୍ ହୋଇ ଆସିଲାଣି। ତ ବାଇଗଣ ଗୁଡ଼ିକ ଏବେ କମ୍ପ୍ଲିଟଲି ଛାଣି ହେଇଗଲାଣି ଠିକ୍ ରୂପେ। ତ ଆକୁ ଆମେ କାଢ଼ି ନେବା, ଗୋଟେ ଶୁଖିଲା ପାତ୍ରକୁ କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍ରେ ବାଇଗଣୀ ଗୁଡ଼ିକୁ କାଢ଼ି ନେବା। ଠିକ୍ ରୂପେ ଛାଣି ହେଇଗଲାଣି ବାଇଗଣୀ ଗୁଡ଼ିକ, ଆକୁ କାଢ଼ି ନେବା। ତ ଏବେ ପୁଣି ଥରେ ଆଉ କିଛି ବଳିଥିବା ସ୍ଲାଇସ୍କୁ ଆଣରେ ବୁଡ଼େଇକି ମୁଁ ଏବେ ପୁଣି ଗରମ ତେଲ କଡ଼େଇରେ ପକାଇଦେଲି ଏବଂ ବାଇଗଣକୁ ଭଲ ରୂପେ ଛାଣିବା ପାଇଁ କେତେ ସମୟ ଛାଡ଼ିଦେଲି। ତ ଏବେ ବାଇଗଣୀ ଗୁଡ଼ିକ ଭଲ ରୂପେ ଛାଣି ହେଇଗଲାଣି, କାରଣ ବ୍ରାଉନ୍ କଲର୍ ହୋଇଗଲାଣି। ତ ବେଶୀ ଛାଣିଲେ ଇଏ ପୋଡ଼ିଯିବ, ତେଣୁକରି ଆମେ ଆକୁ କାଢ଼ି ନେବା ପାତ୍ରକୁ। ତ ଏବେ ଆମର ବାଇଗଣୀ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା ଏବଂ ଏହାର ମଜା ନେବା। ତ ଏବେ ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ବାଇଗଣୀ। ଗରମା ଗରମ ବାଇଗଣୀ ଛାଣିକି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଚାଲନ୍ତୁ ଯିବା ବେଡ଼ରୁମ୍କୁ ବସି ଖାଇବା। ତ ଚାଲନ୍ତୁ ଏବେ ଡେରି ନକରି ଛଣା ହେଇଥିବା ବାଇଗଣୀର ମଜା ନେବା। ଚାଲନ୍ତୁ ଟେଷ୍ଟ କରିବା। ପ୍ରଥମେ ଗୋଟେ ବାଇଗଣୀ ନେଇ ଗୋଟେ ବାଇଟ୍ ନେବା। ଟେଷ୍ଟି ଆଉ କ୍ରିସ୍ପି ହେଇଛି। ଆପଣମାନେ ତ ଘରେ ନିଶ୍ଚୟ ବନାଉଥିବେ ବାଇଗଣୀ। ତ ଏଇଟା ମୁଁ ଜଷ୍ଟ ଏମିତି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।